ଆପଣ ଜାଣିଛନ୍ତି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ଏଠି ଗୋଟିଏ ଉପନିର୍ବାଚନ ହେବାକୁ ଯାଉଛି। ପିପିଲି ଡେଲାଙ୍ଗ ପ୍ରଦୀପ ମହାରଥୀଙ୍କର କର୍ମଭୂମି ଏବଂ ଛାତ୍ର ଅବସ୍ଥାରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଚାରି ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଏ ମାଟି ପାଇଁ ସେ ସଂଗ୍ରାମ କରିଛନ୍ତି ଏବଂ ଗୋଟିଏ ଲମ୍ବା ସମୟ ଧରି ଓଡ଼ିଶା ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱ ନେଇଛନ୍ତି, ଗୋଟିଏ କୃଷି ବିଭାଗ ଏବଂ ଗୋଟିଏ ପଞ୍ଚାୟତରାଜ ବିଭାଗ। ଏବଂ ସେ କୃଷିମନ୍ତ୍ରୀ ଥିଲାବେଳେ ତାଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀକୂଳର ଯେଉଁ ଉପଲବ୍ଧି, କୃଷିକର୍ମଣ ପୁରସ୍କାର ଆମେ ପାଇଛୁ, ଯେଉଁଟା ସର୍ବଭାରତୀୟ ସ୍ତରରେ ଉତ୍ପାଦନରେ ଓଡ଼ିଶା ଆଜି ତୃତୀୟ ରାଜ୍ୟ। ଆପଣମାନେ ଜାଣିକିରି ଯେଉଁଟା ଓଡ଼ିଶା ପାଇଁ ଗୋଟେ ବଡ଼ ବେଞ୍ଚ ମାର୍କ, 2003-04 ଯେତେବେଳେ ଓଡ଼ିଶାର ଚାଷୀକୂଳ ହାତ ଟେକି ଦେଇଥିଲେ FCI ପାଖରେ, ଧାନ ପାଇଁ ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିଲେ, ସେତିକିବେଳେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ରାଜ୍ୟ ସରକାର, ଆମେ FCI ସହିତ MOU କଲୁ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶା ଆଜି ଉତ୍ପାଦନରେ ଗୋଟିଏ ଚରମ ସୀମାରେ ପହଞ୍ଚିଛି ଏବଂ 65 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ସାରା ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ ତୃତୀୟ ରାଜ୍ୟ ଉତ୍ପାଦନରେ, ଏବଂ ପ୍ରାୟ 10,000-15,000 କୋଟି ବର୍ତ୍ତମାନ ଇନଫ୍ୟୁଜ୍ କରାଯାଉଛି ରୁରାଲ ଇକୋନୋମିକ, ଯେଉଁଥିରେ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀକୂଳକୁ ଦିଆଯାଉଛି। ଏବଂ ବିଶେଷ କରି ଆପଣ ଦେଖୁଥିବେ ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା, ଯେତିକି ମହାନଦୀର ଯେତିକି ଉଦ୍ଭୁତ ପ୍ରାଣୀ ଏଇ ବାଟେ ଆସିକିରି ଚିଲିକାକୁ ଯାଏ, ଇଏ ଏକମାତ୍ର ପୁରୀ ଜିଲ୍ଲାରେ ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି କେନାଲାଇଜେସନ୍ ହୋଇଛି, ଏବଂ କେନାଲାଇଜେସନ୍ ହୋଇଛି 80 ଦଶକରେ ଏବଂ ତାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ। କାରଣ ସେତେବେଳେ ବିଜୁବାବୁଙ୍କ ସମୟରେ ଉପମୁଖ୍ୟ ସଚେତକ ଥିଲେ, ସେ ବିଜୁବାବୁଙ୍କ ସହିତ ତାଙ୍କର ଏତେ ପ୍ରଭାବ ରହିଥିଲା ଯେଉଁଥିପାଇଁ ଇଏ କେନାଲ ସିଷ୍ଟମ ଗୁଡ଼ିକ କରିଛନ୍ତି, ଯାହାଫଳରେ ଭାର୍ଗବୀରେ ଯେଉଁ ପାଣି ଆସୁଛି, ଡେଲାଙ୍ଗ ପିପିଲିର ଚାଷୀକୂଳ 2ଟା ଫସଲ କରିବା ପାଇଁ ସକ୍ଷମ ହେଉଛନ୍ତି।